ମାର୍ଚ୍ଚରେ ଆପଣମାନଙ୍କୁ ଯେଉଁ ସୁଭଦ୍ରାରେ କିସ୍ତି ଟଙ୍କା ମିଳିବାର ଥିଲା, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଏହି କାମ କରିଦେଉଛନ୍ତି, ତାହେଲେ ଆପଣ ଆଉ ଗୋଟିଏ ଦିନ ପରେ ସୁଭଦ୍ରାର କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣମାନେ ସୁନ୍ଦର ସୁନ୍ଦର ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ବହୁତ କମ୍ ରେଟ୍ରେ ଆପଣ ପାଇପାରିବେ। ଏହି ଭିଡ଼ିଓର ପ୍ରଡ଼କ୍ଟ ଟ୍ୟାଗ୍ରେ ରହିଛି, ଆପଣ ଅର୍ଡ଼ର କରିପାରିବେ। ସୁଭଦ୍ରାରେ ବହୁତ ହିତାଧିକାରୀ ରିଜେକ୍ଟ ହୋଇଛନ୍ତି। କାରଣ ଦେଖନ୍ତୁ, ମେନସନ୍ ରହିଛି କ'ଣ ରହିଛି, ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍ ଅର୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଫ୍ ମୋର୍ ଦେନ୍ 1500 ମନ୍ଥ ଅର୍ 18,000। ଏହାର ମାନେ ହେଲା ଛାତ୍ରବୃତ୍ତି କିମ୍ବା ମାସିକ 1500 କିମ୍ବା 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିବା ବ୍ୟକ୍ତି। ଏହି କାରଣରୁ ବହୁତ ହିତାଧିକାରୀ ରିଜେକ୍ଟ ହୋଇଛନ୍ତି। ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଶୋ କରେଇଛି, ଦେଖନ୍ତୁ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣମାନେ କ'ଣ କଲେ। ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମାର୍ଚ୍ଚରେ ଯେଉଁ ଆସିବାର ଥିଲା, ଆପଣ ତାହା ଗୋଟେ ଦିନ ମଧ୍ୟରେ ମଧ୍ୟ ପାଇଯିବେ। ଗୋଟେ ଦିନ କଥା କାହିଁକି କହୁଛି, ସେ କଥା ଆପଣ ଭଲ ଭାବରେ ଜାଣନ୍ତୁ। ବହୁତ ହିତାଧିକାରୀ ସୁଭଦ୍ରା ଯୋଜନାରେ କିସ୍ତି ଟଙ୍କା ପାଇନଥିବାରୁ ସେମାନେ କ'ଣ କରିଥିଲେ ନା ଗ୍ରିଭାନ୍ସ ଦେଇଥିଲେ ପୋର୍ଟାଲକୁ ଯାଇ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ମୁଁ ଶୋ କରିଦେଇଛି। ଯେଉଁ ହିତାଧିକାରୀମାନେ ଗ୍ରିଭାନ୍ସ ଦେଇଥିଲେ, ସରକାରଙ୍କ ଦ୍ୱାରା ତାହା ଯାଞ୍ଚ ହୋଇ ବର୍ତ୍ତମାନ ସେହି ହିତାଧିକାରୀମାନଙ୍କ ପାଖକୁ କ'ଣ SMS ଆସିଛି, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଶୋ କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଯେଉଁଟାକି ରହିଛି ୟୋର ଗ୍ରିଭାନ୍ସ ହ୍ୟାଜ୍ ବିନ୍ ରିଭ୍ୟୁଡ୍ ଆଣ୍ଡ ଡିସ୍ପ୍ୟୁଜ୍ଡ। ତ ଏଇ ଯେଉଁ ହିତାଧିକାରୀଙ୍କ ଜଣଙ୍କର ଯେ କ'ଣ ହେଇଛି, ଯେ ଆପଣ ଦେଖିବାକୁ ପାଉଥିବେ, ଯେଉଁଟାକି ଆପଣମାନଙ୍କର ଫ୍ୟାମିଲି ଇନକମ୍ ଇଜ୍ ମୋଷ୍ଟ ଦେନ୍ 2.5 lakhs ଇନକମ୍ ଇଜ୍ ମୋର୍ ଦେନ୍। ତ ଏଠି ବି ଦେଖନ୍ତୁ ଆପଣମାନଙ୍କର ରହିଛି ନୋ ଚେଞ୍ଜ ରହିଛି। ତା ସହିତ ଏଠି ବି ଦେଖନ୍ତୁ ଆପଣମାନଙ୍କର ଯେଉଁ ରିଜେକ୍ଟେଡ଼ ହେଇଛି, ନୋ ଚେଞ୍ଜ ମଧ୍ୟ ରହିଛି। ଇଏ ସବୁ ଚେକ୍ ହେଲା ପରେ ଦେଖନ୍ତୁ CDPOଙ୍କ ଦ୍ୱାରା ଏହାକୁ ଡିସ୍ପ୍ୟୁଜ୍ କରାଯାଇଛି। କିଛି ହିତାଧିକାରୀ କମେଣ୍ଟସ୍ ମଧ୍ୟ କରିଥିଲେ, ଆମର ଜମି ବାବଦକୁ ନେଇ ରିଜେକ୍ଟ ହେଇଥିଲା, ବ୍ଲକରୁ ମଧ୍ୟ କଲ୍ ଆସିଥିଲା, ଆଉ ଆମେ ବ୍ଲକରେ ନେଇକି ମଧ୍ୟ ତାହା ଡିପୋଜିଟ୍ କରିଥିଲୁ, କିନ୍ତୁ ସୁଭଦ୍ରା ଟଙ୍କା ଆଉ ମିଳିବ କି ନାହିଁ ଆମକୁ ସନ୍ଦେହ ଲାଗୁଛି। କିନ୍ତୁ ଆପଣମାନେ ଭାବିବା ବି ସ୍ୱାଭାବିକ କଥା। ସରକାରଙ୍କ ତରଫରୁ ଏହା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ସୁଭଦ୍ରା ଯୋଜନାକୁ ନେଇ ଯେଉଁ ସରକାରଙ୍କ ତରଫରୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଲୋକମାନେ ମଧ୍ୟ ସନ୍ଦେହରେ ରହୁଛନ୍ତି ଯେ କ'ଣ କରିବେ ସରକାର, କ'ଣ ନ କରିବେ। ତ ଆପଣମାନେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଗୋଟେ ଲାଇକ୍, ତା ସହିତ ହାଇପ୍ ଦ୍ୱାରା ଆପଣମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚି ପାରିବ। ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଗ୍ରିଭାନ୍ସ ମଧ୍ୟ ଦାଖଲ କରିଛନ୍ତି, କିନ୍ତୁ ତାଙ୍କର ଗ୍ରିଭାନ୍ସ ଡିସ୍ପ୍ୟୁଜ୍ ହେଇଯାଇଛି। ତା ସହିତ ଆଉ କିଛି ହିତାଧିକାରୀ ସେମାନେ ଆବେଦନ କରିନଥିଲେ କୌଣସି କାରଣବଶତଃ। ଆଉ ଯେଉଁମାନଙ୍କର 21 ବର୍ଷ ହୋଇଯାଇଛି, ତ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଦେଖନ୍ତୁ, ଏ ପୋର୍ଟାଲରେ ବର୍ତ୍ତମାନ ଯେଉଁ ହେଡ଼ିଂଟି ରେଡ୍ କଲର୍ରେ ଚାଲିଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଗୋଟେ ଦିନ କହିଥିଲି, ତ ଦେଖନ୍ତୁ, ଗୋଟେ ଦିନ କହିବାର ମାନେ ହେଉଛି ଆପଣମାନଙ୍କର 11 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 30ରେ ଆପଣମାନଙ୍କର 30 ନଭେମ୍ବରରେ ଆପଣମାନଙ୍କର ଶେଷ ହୋଇଯିବ। ତ ଏବେ ଜାଣିବାକୁ ପାଉଥିବେ ଯେ ଆଉ ଗୋଟିଏ ଦିନ ଆପଣଙ୍କ ହାତରେ ରହିଛି ଟଙ୍କା ମିଳିବା ପାଇଁ, ସୁଭଦ୍ରାର କିସ୍ତି ଟଙ୍କା। ଯଦି ଆପଣମାନେ ଆବେଦନ ନ କରିବେ, ତାହେଲେ ଏଇ ଗୋଟେ ଦିନ ପରେ ବି ଆପଣମାନେ ଆଉ କିସ୍ତି ଟଙ୍କା ପାଇପାରିବେନି। ତ ବହୁତ ହିତାଧିକାରୀ ରହିଛନ୍ତି, ଆଉ ସେମାନେ 21 ବର୍ଷ ହେଲେ ସେମାନେ ଆବେଦନ କରିପାରିବେ। ତ ସେମାନେ ଜାଣିପାରୁନାହାନ୍ତି ଯେ ଆମର 21 ବର୍ଷ ଯେ ହେଇଛି କି ନ ହେଇଛି, ଟିକେ କନଫ୍ୟୁଜ ରହୁଛନ୍ତି। ତ ଦେଖନ୍ତୁ, ସରକାର ଯେଉଁ ଘୋଷଣା କରିଛି 1/4/2025 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର। ଆପଣମାନଙ୍କର 21 ବର୍ଷରୁ ଅଧିକ ବୟସ ହୋଇଯାଇଥିବ, 22 କି 23 ହେଇଯାଇଥିବ, କିନ୍ତୁ ସରକାର ଆପଣମାନଙ୍କର କ'ଣ କହୁଛି, 1/4/2025 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର। ପୁଣି କେବେ ସରକାରଙ୍କ ତରଫରୁ ଡେଟ୍ କେବେ ଘୋଷଣା କରାଯିବ କ'ଣ ନାହିଁ, ସେଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରେ। ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି ସୁଭଦ୍ରା ଯୋଜନାରେ, ତାହେଲେ ଆଉ ଗୋଟେ ଦିନ ହାତରେ ରହିଲା, ଆପଣ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ବୟସ ଟିକେ ଜାଣିପାରୁନାହାନ୍ତି, 21 ବର୍ଷ 1/4/2025 ସୁଦ୍ଧା ମୋର ହେଇଛି କି ନାହିଁ, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ। ସେଠି
ଆପଣ ଆଧାର କାର୍ଡ଼ଟିକୁ ଦେଲା ପରେ ଆପଣମାନଙ୍କର ଫର୍ମଟି ଗ୍ରହଣୀୟ ଯୋଗ୍ୟ ହେଉଛି କି ନ ହେଉଛି ସେଇଠୁ ଆପଣ ଜାଣିବାକୁ ପାଇବେ। ସୁଭଦ୍ରା ଯୋଜନାରେ ଯେଉଁ ବହୁତ ହିତାଧିକାରୀ ଅଛନ୍ତି ସେମାନଙ୍କ ରିଜେକ୍ଟ ହୋଇଛି ମୁଖ୍ୟ କାରଣ ଆପଣମାନଙ୍କର ସ୍କଲାରସିପ୍ ପାଇଁ, ତା ସହିତ ଗାଡ଼ି ପାଇଁ, ଆପଣମାନଙ୍କର ଜମି, ଇନକମ୍ ଟ୍ୟାକ୍ସ ପାଇଁ, ଇଏ ସବୁ ମୁଖ୍ୟ କାରଣ ରହିଛି। ଏଇ ମୁଖ୍ୟ କାରଣ ପାଇଁ ଆପଣମାନଙ୍କର ସୁଭଦ୍ରା ଯୋଜନାର ରିଜେକ୍ଟ ହେଇଛି। ଦେଖନ୍ତୁ ଆପଣମାନଙ୍କର ମୁଖ୍ୟ କାରଣ ରହିଛି ବହୁତ ହିତାଧିକାରୀଙ୍କର ରିଜେକ୍ଟ ହେବାର ସ୍କଲାରସିପ୍। ଯଦି ସ୍କଲାରସିପ୍ ଯୋଗୁଁ ରିଜେକ୍ଟ ହୋଇଛନ୍ତି ସେମାନେ, ସରକାର ହିତାଧିକାରୀଙ୍କୁ ଡିଟେଲ୍ ଷ୍ଟେଟମେଣ୍ଟ ଦିଅନ୍ତୁ କେଉଁ ଆକାଉଣ୍ଟକୁ ତାଙ୍କର ସ୍କଲାରସିପ୍ ଟଙ୍କା ଯାଉଛି। କିନ୍ତୁ ସରକାର କିଛି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଉନାହାନ୍ତି ଯେ କେଉଁଥିପାଇଁ ରିଜେକ୍ଟ କରାଯାଇଛି। ସେ ସ୍କଲାରସିପ୍ ଯୋଗୁଁ ଯଦି ଆପଣ ରିଜେକ୍ଟ କରିଦେଇଛନ୍ତି ତାର ଡିଟେଲ୍ ଷ୍ଟେଟମେଣ୍ଟ ଦିଅନ୍ତୁ କେଉଁ ବ୍ୟାଙ୍କରେ ଟଙ୍କାଟି ଯାଉଛି। ଯେଉଁ ହିତାଧିକାରୀମାନେ ସ୍କଲାରସିପ୍ ଯୋଗୁଁ ଦ୍ୱନ୍ଦ୍ୱରେ ରହିଛନ୍ତି ସେମାନେ କିସ୍ତି ଟଙ୍କା ପାଇପାରୁନାହାନ୍ତି, ଦେଖନ୍ତୁ ତାଙ୍କର ରିଜେକ୍ଟ ହେଇଛି। ତ ସରକାରଙ୍କୁ ତ ଅନୁରୋଧ କରାଯାଉଛି ଯେଉଁ ହିତାଧିକାରୀଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି ସେ କେଉଁଠି ପାଠ ପଢ଼ୁଥିଲେ, କେଉଁ କ୍ଲାସ୍ରେ ସେ ସ୍କଲାରସିପ୍ ଟଙ୍କା ପାଇଛନ୍ତି ଟିପ୍ପଣୀ ଦିଅନ୍ତୁ। ବହୁତ ହିତାଧିକାରୀ ପୂର୍ବରୁ କିସ୍ତି ଟଙ୍କା ପାଉଥିଲେ କିନ୍ତୁ ଏବେ ତାଙ୍କର କିସ୍ତି ଟଙ୍କା ବନ୍ଦ ହେଇଯାଇଛି। ତ ଦେଖନ୍ତୁ ଯେତେବେଳେ ତାଙ୍କର କିସ୍ତି ଟଙ୍କା ବନ୍ଦ ହେଇଗଲା ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଯାଇଛି, ନନ୍ NFSA ରହିଛି। ତ ସରକାରଙ୍କ ତରଫରୁ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଥିଲା ସେମାନେ କିସ୍ତି ଟଙ୍କା ପାଉଥିଲେ, କିନ୍ତୁ ସରକାରଙ୍କ ତରଫରୁ ଏହା ମଧ୍ୟ ଘୋଷଣା ହୋଇଥିଲା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ମଧ୍ୟ ସେମାନଙ୍କୁ ମଧ୍ୟ କିସ୍ତି ଟଙ୍କା ମିଳିବ। ସରକାରଙ୍କ ତରଫରୁ ପ୍ରକ୍ରିୟା ବଦଳିଗଲା। ଏମିତି ସରକାର କରୁଛନ୍ତି ତ ସମସ୍ତ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ବିଶେଷ କରି ଯେଉଁମାନେ କିସ୍ତି ଟଙ୍କା ପାଉନାହାନ୍ତି, ପୂର୍ବରୁ କିସ୍ତି ଟଙ୍କା ପାଉଥିଲେ ଆଉ ସେମାନଙ୍କର ହଠାତ୍ କିସ୍ତି ଟଙ୍କା ବନ୍ଦ ହୋଇଯାଇଛି। ସରକାରଙ୍କ ତରଫରୁ ଥିଲା ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଅଭିଯୋଗ କରନ୍ତୁ। ବହୁତ ହିତାଧିକାରୀ ବ୍ଲକକୁ ଯାଇ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଯଦି ଅଭିଯୋଗ କଲେ ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ସେଇମାନେ ହିଁ ଅଭିଯୋଗ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କ'ଣ କରାଗଲା? ଏହି ଅସୁବିଧା ଗୁଡ଼ିକକୁ ସମାଧାନ କରାଗଲା ନାହିଁ, ଯେ ଘରକୁ ଘର ଯାଞ୍ଚ ମଧ୍ୟ କରାଗଲା ନାହିଁ। ବିଶେଷ କରି ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଭେରିଫିକେସନ୍ କାହିଁକି କରାଯାଉନାହିଁ? ସେଥିପାଇଁ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ସପୋର୍ଟେଡ଼ କରନ୍ତୁ। ଯେତେବେଳେ ଏହିସବୁ ଅସୁବିଧାକୁ ନେଇ ଆମେ ସୁଭଦ୍ରାରେ ଯେଉଁ କଲ୍ ସେଣ୍ଟର ନମ୍ବର ରହିଛି ତ ସେଇ କଲ୍ ସେଣ୍ଟରକୁ ଆମେ ଯେତେବେଳେ କଲ୍ କଲୁ ସେଠି କର୍ମକର୍ତ୍ତାମାନେ କ'ଣ କହିଲେ ନା ଯେ ଆପଣମାନଙ୍କର ଯେଉଁ ସୁଭଦ୍ରା କିସ୍ତି ଟଙ୍କା ବିତରଣ କରାଯାଉଛି ତ ସେଇ କିସ୍ତି ଟଙ୍କା ପୂର୍ବରୁ ଭେରିଫିକେସନ୍ ସରକାରଙ୍କ ତରଫରୁ କରାଯାଉଛି, କାହିଁକି ନା ପ୍ରତ୍ୟେକ ହିତାଧିକାରୀଙ୍କର ତଥ୍ୟ ଗୁଡ଼ିକ ସରକାରଙ୍କ ପାଖରେ ଆଭେଲେବଲ୍ ରହୁଛି। ତ ସେଥିପାଇଁ ସରକାର କ'ଣ କରୁଛନ୍ତି, ଟଙ୍କା ବିତରଣ କରିବା ପୂର୍ବରୁ ମଧ୍ୟ ଭେରିଫିକେସନ୍ କରୁଛନ୍ତି ଯେ କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ଅଯୋଗ୍ୟ ଅଟନ୍ତି। ଯେଉଁମାନେ ବି ଲଗାତାର ଭାବେ କିସ୍ତି ଟଙ୍କା ପାଇଥାନ୍ତୁ ନା କାହିଁକି ସେମାନଙ୍କ ପାଇଁ ମଧ୍ୟ ଭେରିଫିକେସନ୍ କରାଯାଉଛି ଯେତେବେଳେ କିସ୍ତି ଟଙ୍କା ପଠାଯାଉଛି। ତ ଭେରିଫିକେସନ୍ କାହିଁକି କରାଯାଉଛି? ସେଇ ସମୟ ମଧ୍ୟରେ କିଏ ଗାଡ଼ି କିଣିଛି କି ସେଇ ସମୟ ମଧ୍ୟରେ ଯେ କାହାର ସରକାରୀ ଚାକିରି ହେଇଯାଇଛି ତ ଏଇଭଳି ଟେକ୍ନିକ୍ ଭେରିଫିକେସନ୍ କରାଯାଇ କିସ୍ତି ଟଙ୍କା ହିତାଧିକାରୀଙ୍କ ପାଖକୁ ପଠାଯାଉଛି।